କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ସାହାଜ ଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ଆମପାଣି ଘାଟି ତଳେ ପ୍ରଭୁ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଶହରା ପୂଜାରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖି ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁସାରେ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପାଳିତ ହୋଇଥାଏ। ବୁଢ଼ାରଜାଙ୍କ ପୀଠରେ ଶୁକ୍ଳ ଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଭୋଗରେ ସନ୍ତୁଷ୍ଟ କରିଥାନ୍ତି ମାନସିକଧାରି ଶ୍ରଦ୍ଧାଳୁ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ତଥା ନଡ଼ିଆ ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଇଥାଏ। ଆଜି ଦଶହରା ପୂଜା କାର୍ଯ୍ୟକ୍ରମ ଯୋଗୁଁ ଭକ୍ତଙ୍କ ଦର୍ଶନ ପାଇଁ ସକାଳ 8 ଘଣ୍ଟାରୁ ବୁଢ଼ାରଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ 11ଟାରେ ଲାଠିଯାତ୍ରା, 2ଟାରେ ଲାଖବିଦା କାର୍ଯ୍ୟକ୍ରମ, ପରେ ପରେ ପଶୁ ବଳି ଦିଆଯାଇଥିଲା। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜିଲ୍ଲାରୁ ବିରୋଚି ମାଧବ ସଂଘ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।